ଲୋକଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଠିପଡ଼ା ନୟାଗଡ଼ ଠାରୁ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିସାରିଲେଣି। ଆଉ କିଛି ସମୟ ଭିତରେ 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନଙ୍କ ଆକାଉଣ୍ଟରେ 5000 ଲେଖା ଯାଇ ପହଞ୍ଚିବ। ଏ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ମା ମାନଙ୍କୁ ଆତ୍ମନିର୍ଭର କରିବା, ସ୍ୱାବଲମ୍ବୀ କରିବା, ନିଜ ଗୋଡ଼ରେ ଠିଆ କରାଇବା ଏବଂ ପରିବାରର ଅର୍ଥନୈତିକ ଅଭିବୃଦ୍ଧି କରିବା। ଏବଂ ଏ ଯୋଜନାରେ ସରକାର ସବୁବେଳେ ପ୍ରୟାସ ରଖିଛନ୍ତି କିଭଳି ଭାବରେ କୌଣସି ତ୍ରୁଟି ପାଇଁ ଯଦି କିଏ ରହିଯାଇଥାନ୍ତି, ପ୍ରତ୍ୟେକ ଅବସରରେ ଆପଣଙ୍କର ବର୍ଷକୁ ଦୁଇଟି କିସ୍ତି ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସ ଅବସରରେ ଦିଆଯାଉଛି। ଏବଂ ଆଜି ବହୁତ ଶତାଧିକ ମା ମାନେ ପଞ୍ଚମ କିସ୍ତି ଭାବରେ ଏକକାଳୀନ 25,000 ଟଙ୍କା ମଧ୍ୟ ପାଉଛନ୍ତି। ଏଇ 1 କୋଟି ମା ଭଉଣୀମାନଙ୍କ ମଧ୍ୟରୁ ବହୁତ ଜଣ ହିତାଧିକାରୀ ମଧ୍ୟ ସେମାନେ ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ସଶକ୍ତିକରଣ ମଧ୍ୟ ମା ମାନେ ହେଇଛନ୍ତି ଏବଂ ତାଙ୍କର ସଫଳତାର ଷ୍ଟୋରି ମଧ୍ୟ ଏଠି ସେମାନେ ମଧ୍ୟ ଜଗତସିଂହପୁର ଜିଲ୍ଲାର କିଛି ମା ଭଉଣୀମାନେ, ତାଙ୍କର ହିତାଧିକାରୀମାନେ ତାଙ୍କର ସଫଳତାର କାହାଣୀ ମଧ୍ୟ ସେମାନେ କହୁଥିଲେ। ତ ସୁଭଦ୍ରା ଯୋଜନା କେବଳ ଏକ ସହାୟତା ନୁହେଁ, ସହାୟତାରୁ କିଭଳି ଭାବରେ ସଫଳତାରେ ସେମାନେ ପହଞ୍ଚିଛନ୍ତି, ଇଏ ସୁଭଦ୍ରା ଯୋଜନା ତାକୁ ପ୍ରମାଣିତ କରିଛି। ଏବଂ ଲକ୍ଷପତି ଦିଦି ସୃଷ୍ଟି କରିବାରେ ମଧ୍ୟ ଆମେ ଅଗ୍ରଣୀ ରାଜ୍ୟ ଭାବରେ ସାରା ଭାରତବର୍ଷରେ ଆମ ରାଜ୍ୟକୁ ଆଗକୁ ନେଇଛେ।